ଆୱାର୍ଡ଼ ମଧ୍ୟ ପାଇଥିଲେ। ତା ଭିତରେ ତୁମେମାନେ ଜାଣିଥିବ, ନୋବେଲ ପ୍ରାଇଜ୍ ମଧ୍ୟ ସେ ପାଇଥିଲେ। ଆଉ ଯଦି ଆମେ ଦେଖିବା, ଏଇ ଯେଉଁ ମାଟିର ତୁମେମାନେ ଆଜି ଅଛ ଆଉ ଏଇଠି ଯେଉଁ ପାଖାପାଖି ସୁଆଣ୍ଡ ଗ୍ରାମରେ ଯିଏ ଆମର ଉତ୍କଳମଣି ଗୋପବନ୍ଧୁ ଯିଏ ଜନ୍ମଗ୍ରହଣ କରିଥିଲେ, ସେ ମଧ୍ୟ ତାଙ୍କର ଯଦି ସେବା ଦେଖିବେ, ବନ୍ୟା ସମୟରେ ନିଜର ପରିବାରକୁ ସେ ତ୍ୟାଗ କରି ଲୋକମାନଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କୁ ଖାଦ୍ୟ ପାନୀୟ ସବୁ ଯୋଗାଇ ଦେଇଥିଲେ। ଏଇମାନେ ହିଁ ହେଉଛନ୍ତି ଆମମାନଙ୍କ ପାଇଁ ଆଦର୍ଶ। ଏଇମାନଙ୍କର ଆମେ ଲକ୍ଷ୍ୟ ରଖି ଆମେ ଆମର କାର୍ଯ୍ୟକୁ ଆଗଭର କରିବା ଯେ କି ଆମେ ଭଲ ଭାବରେ ଶିକ୍ଷା ନେବା ଆଉ ତାକୁ କାର୍ଯ୍ୟରେ ପରିଣତ କରିବା। କାହିଁକିନା ଯେତେ ନିଜେ କାର୍ଯ୍ୟ କଲେ ହିଁ ଗୋଟେ ଅନୁଭବ ନିଜକୁ ଆସିବ। ଆଉ ଆମେ ଜାଣିଛନ୍ତି, ନ୍ୟାଚୁରାଲ ଡିଜାଷ୍ଟର ସମୟରେ ଆମେ ପେପରରେ ଦେଖୁଥିବା, ମିଡ଼ିଆରେ ଦେଖୁଥିବା ଲୋକମାନଙ୍କର ଯେଉଁ ମାନେ ଅସାଧାରଣ ଯେଉଁଟା ମାନେ ସେବା, ଆଉ ସେଗୁଡ଼ାକ ଭୁଲି ହେବନି। ଏବେ ଯେଉଁଟା ରିସେଣ୍ଟଲି ଯେଉଁଟା ଗଲା, ଆପଣ ଜାଣିଥିବେ, ସାଇକ୍ଲୋନରେ ଆପଣ ସମସ୍ତେ ପେପର, ସୋସିଆଲ ମିଡ଼ିଆ ସବୁଥିରେ ହାଇଲାଇଟ୍ ହେଇଛି, ଯେଉଁଟାକି କେନ୍ଦ୍ରାପଡ଼ାରେ ଜଣେ ଆମର ଅଙ୍ଗନବାଡ଼ି କର୍ମୀ, ଯିଏକି ଶିବାନୀ ମଣ୍ଡଳ, ଅଙ୍ଗନବାଡ଼ି କର୍ମୀ ନୁହଁ, ଜଣେ ବୋଧେ ସ୍ୱାସ୍ଥ୍ୟକର୍ମୀ କି କ'ଣ ଯେଭଳି ହବ ସିଏ, ଶିବାନୀ ମଣ୍ଡଳ। ଆଉ ଦେଖିଥିବେ, ଆଶ୍ଚର୍ଯ୍ୟ ଲାଗିବ, ମାନେ ଆଖିରୁ ଲୁହ ବହିପାରିବ, ଯେମିତି ଲୋକମାନଙ୍କୁ ନିଜ କାନ୍ଧରେ ସିଏ କେମିତି ବୋହିକି ନେଇକି ମାନେ ଠିକ ସ୍ଥାନରେ ଯୋଉ ଆମର ସାଇକ୍ଲୋନ ସେଣ୍ଟରରେ ପହଞ୍ଚେଇ ପାରୁଥିଲେ। ଆଶା କର୍ମୀ, ଠିକ ଅଛି, ଆଶା କର୍ମୀ ମାନେ ସିଏ, ସେଇମାନେ ହିଁ ଆମ ପାଇଁ ଆଦର୍ଶ। ତେଣୁ ଆମ ମନ ଭିତରେ, ମୋର କହିବାର ଉଦ୍ଦେଶ୍ୟ ହଉଛି, ଆମ ଭିତରେ ସେଇ ପ୍ରକାର ଭାବନା ଜାଗ୍ରତ ହବ। ଆଉ ଯଦି ଠିକ ସମୟରେ ଆମେ ଯଦି ଲୋକଙ୍କୁ ସେବା ଯୋଗାଇ ନ ପାରିବା, ତାହେଲେ ଆମେ ଯୋଉ ଖାଲି ଆମର ନାଁଟେ ଗଢ଼େଇ ଦେବା ଯେ ଜୁନିୟର ରେଡ୍ କ୍ରସରେ, ସେଥିରେ କିଛି ଲାଭବାନ ହବନି। ତେଣୁ ମୁଁ ଆଶା କରୁଛି, ଏଇ 3 ଦିନ ଯୋଉ ପ୍ରଶିକ୍ଷଣ ହବ, ତୁମେମାନେ ନିଶ୍ଚିତ ଭାବେ ତାର ପୁରା ଠିକ ଭାବରେ ଶିକ୍ଷା ଗ୍ରହଣ କରିବ। ଆଉ ଯାହାଫଳରେ କି ମୁଁ ଆଶା ରଖୁଛି ମଧ୍ୟ, ଯେଉଁମାନେ ଟ୍ରେନର ଥିବେ, ସେ ମଧ୍ୟ ତୁମମାନଙ୍କ ଭିତରେ ମକଡ୍ରିଲ୍ କରିବେ। ସେଇଟା ମଧ୍ୟ ଗୋଟେ ତୁମ ପାଇଁ ଗୋଟେ ମାନେ ପ୍ରାକ୍ଟିକାଲ କେମିତି କରିବ ଫିଲ୍ଡର, ସେଇଟା ମଧ୍ୟ ଗୋଟେ ସହଯୋଗ କରିବ ଯେଉଁଟା ମକଡ୍ରିଲ୍ କରେ। ଆଉ ବିଭିନ୍ନ ବିଭାଗରୁ ଯେଉଁମାନେ ଏକ୍ସପର୍ଟ ମାନେ, ନିଶ୍ଚିତ ସେମାନେ ମଧ୍ୟ ଆସି ପ୍ରଶିକ୍ଷଣ ଦେବେ। ଏସବୁକୁ ନେଇ ଆମେ ଆମର କାର୍ଯ୍ୟକ୍ଷେତ୍ରରେ ଯେଉଁଠି ଆମେ ରହୁଛେ, ସେ ଜାଗାରେ ଆମେ ତାକୁ ଲଗେଇବା। ଆଉ ପୁରୀରେ ସାଧାରଣତଃ ଆମେ ଜାଣିଛନ୍ତି, ବିଭିନ୍ନ ସମୟରେ ଯୋଉ ବହୁ ରଥଯାତ୍ରା ସମୟରେ ଆମେ ଦେଖିଛୁ, ଆମେ ବହୁତ ଭଲେଣ୍ଟିୟର ଅର୍ଗାନାଇଜେସନ ଆମେ ମାଗିଥାଉ, ଯାହାଫଳରେ କି ଏତେ ଲୋକ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଯୋଉଟା ହେଇଥାଏ, ତାକୁ କିପରି ଶୃଙ୍ଖଳିତ କରିବା, ତା ସହିତ ସେମାନଙ୍କୁ ସେବା ଯୋଗାଇ ଦେବା, ସେଥିରେ ମଧ୍ୟ ରେଡ୍ କ୍ରସ୍ ସୋସାଇଟିର ମଧ୍ୟ ବହୁତ ଗୋଟେ ବଡ଼ ଅବଦାନ ରହିଥାଏ। ଆଉ ଏବେ ମଧ୍ୟ ଯାହା ଆମର କହିଲେ ଆଲୁମିନି ପ୍ରେସିଡେଣ୍ଟ, ଆମର ଯୋଉ ମାଘ ମେଳା ଏଇ 3 ତାରିଖ ଠାରୁ ଆପଣ ଜାଣିଛନ୍ତି ଚନ୍ଦ୍ରଭାଗାରେ ଆରମ୍ଭ ହବ। ସେଥିପାଇଁ ଜଷ୍ଟ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ ଯୋଉ କରୁଛୁ, ସେଥିରୁ ମଧ୍ୟ ଆମେ ବିଭିନ୍ନ ଯୋଉମାନେ ସେବା କରିବା ପାଇଁ ସରିଗଲା ପରେ କ'ଣ? ମାନେ ଇଚ୍ଛୁକ, ସେଇ ପ୍ରକାର ଏନଜିଓ ତଥା ଆମର ରେଡ୍ କ୍ରସ୍ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ଯୋଉମାନେ ସେଦିନ ରହି ସେଇ ଲକ୍ଷ ଲକ୍ଷ ଲୋକମାନଙ୍କର ଯୋଉ କୋଉ ଠିକ ଭାବରେ ତାଙ୍କର ମାନେ ଯୋଉଟା ବୁଡ଼ ପକେଇବା ତଥା ଆଉ ତାଙ୍କର ସେବା ଯୋଗାଇ ଦେବା ପାଇଁ ସମସ୍ତେ ଅବଗତ ରହିବେ। ତମ ମ୍ୟାମ୍ କୋଉଠି? ମୁଁ ଭାବୁଛି ଆଉ କୋଉଠି ବସିଛନ୍ତି? ଅଧିକ କିଛି ମୁଁ କହୁନି। ତେଣୁ ଏତିକି ମୁଁ ଶେଷରେ କହୁଛି, ତୁମେ ଯୋଉ ପ୍ରକାର ମାନେ ଭାବନା ନେଇକି ଏଠିକି ଆସିଛ, ସେଇ ପ୍ରକାର ଯେମିତି ଗଲାବେଳକୁ କୋଉ ବ୍ଲକଟା? ସେଇ ପ୍ରକାର କଣ? ଶିକ୍ଷା ଗ୍ରହଣ କରିକି ଯାଅ। ବ୍ଲକଟା? ଯୋଉଟା କି ଆମେ ବେଶୀ ବଡ କାମ ନ କରିପାରିବା, ଯୋଉ ଛୋଟ କାମ ମଧ୍ୟ ଜଣକୁ ଯଦି ସାହାଯ୍ୟ କରିଦେଲେ, ତାଠାରୁ ଆଉ କିଛି ପୁଣ୍ୟ କର୍ମ ଆମ ପାଖରେ କିଛି ନଥାଏ। ଆଉ ଗୋଟିଏ କଥା କହି ମୁଁ ମୋର କଥାକୁ ବିରାମ ରଖିବି। ଯଦି ଯେତେବେଳେ ଆମର ଗୋଟିଏ କଥା ମୋର ମନେ ପଡୁଛି, ଗୋଟିଏ ଲୋକ, ଭଦ୍ରଲୋକ, ଯିଏକି ସବୁବେଳେ ଆମେ ଜାଣିଛନ୍ତି, ଯୋଉଠି ତମେ ଆମ ବ୍ଲକ ଲେପ୍ରସି ତଥା ଯୋଉମାନେ ଡିଜେବଲ୍ ପର୍ସନ ତମ ବ୍ଲକ ନିମାପଡ଼ା। ମାନେ କି ଭିକ୍ଷା ଗ୍ରହଣ କରନ୍ତି, ଆମର ମନ୍ଦିର ସାମ୍ନା ହଉ କି କୌଣସି ଷ୍ଟ୍ରିଟ୍ ଲାଇନରେ ହଉ, ଗୋଟେ ଲୋକର ତାର ପ୍ରତିଦିନ ଦାୟିତ୍ୱ ଥାଏ। ସେ ସବୁବେଳେ କିଛି ଆମ ବ୍ଲକ ଖାଦ୍ୟ, ପୁରୀ ପଇସା ସଦର। ଧରି ସେ ଲୋକମାନଙ୍କ ପାଖକୁ ଯାଏ। ପୁରୀ ସଦର। ସବୁ ପ୍ରତିଦିନ ସବୁ ଲୋକଙ୍କୁ କିଛି କିଛି ଖାଦ୍ୟ ସେ ଦିଏ, ପଇସା ମଧ୍ୟ ଦିଏ, ବାଣ୍ଟିକି ଆସେ। କିନ୍ତୁ ଗୋଟିଏ ଦିନ ତାର କୌଣସି କାରଣବଶତଃ ସେ ଏଥର ମୁଁ ସବୁ ଧରିବି। ଭୁଲି ଯାଇଥିଲା କି ଅନ୍ୟାନ୍ୟ କାର୍ଯ୍ୟ ବ୍ୟସ୍ତତା କାରଣରୁ ସେ ଖାଦ୍ୟ କି ଆଉ ତାର ପଇସା କିଛି ନେଇପାରୁନଥିଲା। କିନ୍ତୁ ଯେତେବେଳେ ତାଙ୍କୁ ପହଞ୍ଚିଲା ସେଠି, ନିଜେ ମାନେ ତାଙ୍କୁ ସେ ରୋଗୀମାନଙ୍କୁ ଆକୁଳ ନିବେଦନ କରି କହିଲା ଯେ ମୁଁ ଆଜି ଆପଣମାନଙ୍କ ପାଇଁ ଯୋଉଟା ଖାଦ୍ୟ ଆଉ କିଛି ଯାହା ସବୁ ଧରି ଆସିବା କଥା, ମୁଁ ଭୁଲି ଯାଇଛି। ସେଠି କିନ୍ତୁ ରୋଗୀମାନେ ତାକୁ